नमस्कार मंत्य को स्वागत करुच्छी मुझ शक्ति आम बारंबार आपण को देखाई आसीचु जे राज्यर विभिन्न स्थान किभली भाव में लघु खनिज पदार्थ गुड़िक बेधड़क भाव में लुट चली कोटि कोटि टंकार राजस्व हरा राज्य सरकार राजकोष को जो हजार हजार कोटि टंकार राजस्व आसवा कथा राजस्व न आसी माफिया माने ये सब कु लुट कर चोरा चलाण हो बेआईन भाव में बिक्री कर सबुठ गुरुत्वपूर्ण कथा अधिकांश स्थान स्थानीय प्रशासन एवं पुलिस एथिरे माफिया मानंकर सहायकारी पलटिछि। पुलिस एवं प्रशासन प्रोत्साहन रे माफिया माने एभळी लूट करुछंति एवं जोठि भी प्रशासन आक्टिव होउछि किंबा पुलिस जदि आक्टिव होउछि सेठि प्रशासनिक अधिकारी को उपरकु मरणांतक आक्रमण करा जाउछि। माफिया माने अटैक करुछंति आ पुलिस मध्य अधिकांश क्षेत्र रे एटी एक्शन नौ ना माफिया मान विरोध में ये गोटे बड़ा नेटवर्क काम करुच्ची। ये केवल उपकूल नुहे कि उपांत नुहे पूरा राज्य रे ये भली चित्र सामना को आसुची। आमे आपण को मयूरभंज बालेश्वर चित्र देखाइल ढेंकाना प्रशासनिक अधिकारी गुंडरी पशी जो गुंडरा पशी जो खादान थिला पथर खादान एवं सेठी जितेबले प्रशासन पक्षर चढ़ऊ कराइला से जो थिले माफिया माने सेमाने अटैक करते प्रशासनिक अधिकारी से घटना रे पुलिस छह जन को गिरफ्त करथिबा खबर आसुची। तो ये प्रसंग में रही माफिया मानंकर उत्पात किम भली भाव सारा राज्य में बढ़ी चली पचर किए रोच किए से प्रोत्साहन दौर कौटे साहस पाँच हजार हजार कोटी टंकार राजस्व हानि होता सत्वे कहीं सबको आखि बुझी राज्य सरकार राजस्व विभाग कौन कर प्रश्न उठू अवश्य अच्छा विप्लव रावल आम प्रतिनिधि ढेंकानाल जोड़ी होती विप्लव गुंडरा पशी जो भाई भाव में आटाक करा पथर खादान जितेबाला चढ़ाऊ करा छजन को पुलिस गिरफ्त कर कथा जो खबर आसूची ये छजन ही केवल संप्रति रही निश्चय देखो शक्ति जी कहीपर जो घटनाटी घटना सोमवार दिन दसटा समय रही है आईएएस प्रोफेसर जी उपजिला इनचार्ज भाव में कार्य करते जाते इंदीपुर जो रही गुंडरा पशी जो रही चोरा पथर खदान रही चढ़ऊ करने जाते तो से आक्रमण शिकार होते जो पथर माफिया मान थे से आक्रमण करते जो अभियोग कर आईएएस प्रोफेसर थाना रे से मारणास्त्र देखते बंधुक देखे हत्यार धमक देते सहित जो अधस्तन कर्मचारी मैंने रही आर आई कहु अमीन मैंने जो जाते से आक्रमण करते अन्य कथा कह जो गाड़ी दुईट नहीं जाते गाड़ी को पूरा संपूर्ण भाव में चुनबार कर भांगी देते माफिया मैंने जो अन्य घटना कथा जो कह अनेक प्रश्न उठू जिते बड़े जाते आईएएस प्रोफेसर चढ़ऊ कर पुलिस को जन आम जाऊ कि कौन कर चढ़ाऊ कर तो आउ गोटे कथा जो रात दसटा समय चढ़ाऊ होता पर पुलिस आसी पहुंची से उद्धार करापर मेडिकल भर्ती करापर आम प्रतिक्रिया नाक चेषा कर जो प्रोफेसर प्रतिक्रिया मिल पार ना जदि घटना कथा कह तेज सोमवार राति दसटार घटना घटला किंतु जो अधिकारी जनक अभियोग कले ना बहुत विलंब अभियोग कले अर्थात मंगलवार दिन अपराह पांचटार अभियोग कले तेज जड़े आईएएस अधिकारी जदि को आक्रमण से जदि घटना घटी थार 15 घंटा कि 17 घंटा पर लिखित अभियोग करेंगे पुलिस तेज यह कि प्रश्न दौर प्रकृत में कौन किसी चापर थी कि आईएएस एमती किसी अनेक प्रश्न सृष्टि होमें जी जिलापा प्रतिक्रिया जिलापा कहते जो आई जो आई जी जो अधिकारी जनक आक्रमण शिकार होते जो एफआईआर करते से मध्य से जाना पाई अधिकारी जनक शिकार होते तेज आउ एक प्रश्न उठू कौन प्रकृत में कौन जिलापा को जो आक्रमण शिकार होते अधिकारी जनक से जन एटी एक प्रश्न उठू तेज आम सहित अच्छा वरिष्ठ सांबादिक अच्छा सहित आलोचना करवा कौन कह जो घटना घटला पथर माफिया मैंने जो प्रशासनिक अधिकारी भारत सेवार प्रशासनिक अधिकारी आक्रमण कले घटना को आप कि भाव देखें घटना तो एक लज्जाजनक घटना घटना लज्जाजनक घटना या जिते निंदा कले कम किंतु प्रशासन प्रशासन जो पुलिस प्रशासन आ जिला प्रशासन तहसील तो प्रशासन आगे भितर समान अभाव रही थोड़ा घटना घटे इंटेलीजेंस भी फेल हो जाऊँ रेड कर पूर्व प्रस्तुति ना
ଯେ ଏଇଟା ମାଫିଆ ମାନେ ଜଗି ରହିଛନ୍ତି। ଲଘୁ ଖଣିଜ ଦ୍ରବ୍ୟ ଯୋଉ ଚୋରି ଚାଲିଛି ଢେଙ୍କାନାଳରେ ଏଇଟା ଏବେ ଚାଲିନି, ଦୀର୍ଘ 15 ବର୍ଷ ହେଲା ଚାଲିଛି। ଇଏ ଗୋଟେ ଗୋଟେ ଭିଡ଼ି ଭଗତରେ ଏ ଲୁଟ୍ ଚାଲିଛି। ଆମେ ଯଦି କହିବା ଜିଲ୍ଲାପାଳ ଯୋଉ ଆଜି ଦେଖିଛନ୍ତି ପ୍ରତିକ୍ରିୟା, ଯେ ସେ ଏଫଆଇଆର କପିରୁ ଜାଣିବାକୁ ପାଇଲେ ଯେ ଅଧିକାରୀଙ୍କ ଜିଲ୍ଲାପାଳ ପୁରା ଗାହା ମିଛ କହୁଛନ୍ତି। ସେ ତାଙ୍କ ସ୍କ୍ରିନ୍ ଘୋଡ଼ାଇବାକୁ ଯାଇ ଏଇ କଥା କହୁଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କୁ ପୂର୍ବରୁ ଇନଫର୍ମେସନ କରାଯାଇଛି ଯେ ରେଡ୍ ଯିବା ପୂର୍ବରୁ ସେ ଯୋଉ ଆଇଏଏସ୍ ଅଫିସର ଥିଲେ, ପ୍ରଫେସନ ଆଇଏଏସ୍ ଅଫିସର, ସେ ଆଗରୁ ପୂର୍ବରୁ ଇନଫର୍ମେସନ କରିଥିଲେ ଜିଲ୍ଲାପାଳଙ୍କ ଆଉ ଏ ଯୋଉ ପ୍ରଫେସନ ଆଇଏଏସ୍ ଅଫିସର କଲ୍ ରେକର୍ଡ ଯାଞ୍ଚ କରାଯାଉ। ଉପଜିଲ୍ଲାପାଳ ତାଙ୍କୁ ଆଗରୁ ଇନଫର୍ମେସନ କରିଛନ୍ତି କଲ୍ ରେକର୍ଡ ଯାଞ୍ଚ କରାଯାଉ। ଯଦି କହିବା ଜଣେ ଆଇଏଏସ୍ ଅଧିକାରୀ, ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନଙ୍କର ଘଟଣା ତାଙ୍କ ସହିତ ଘଟୁଛି ଏବଂ ତାଙ୍କ ଆକ୍ରମଣ ହେଉଛି ଏବଂ ସେଟା କି ଏଫଆଇଆର କରୁଛନ୍ତି ଅତି ବିଳମ୍ବରେ ଏଫଆଇଆର କରୁଛନ୍ତି, ବିଳମ୍ବର ଏଫଆଇଆର ଘଟଣା ଘଟିଲା ତାପରେ ଏଫଆଇଆର ଯେମିତି ହେବା କଥା ହେଇଛି ଏଫଆଇଆର କଥା ପଡ଼ିନି। ଏମାନେ ମାଡ଼ କାହିଁକି ଖାଇବେ, ମାଡ଼ ଖାଇବା ପଛରେ ତାଙ୍କର ଗୁଇନ୍ଦା ବିଭାଗ ପୁରା ଫେଲ କରିଛି। ତାପରେ ଏମାନେ ରେଗୁଲାର ଚ୍ୟାନେଲରୁ ଚାନ୍ଦା ଖାଆନ୍ତି, ତେଣୁ ରେଗୁଲାର ଚ୍ୟାନେଲ ଗୋଟେ ପ୍ଲଟରେ ନିଲାମ ହେଇଥିବ, ଆଉ ଗୋଟେ ପ୍ଲଟରୁ ସେମାନେ ଖଣି ଖାଦାନ ଲୁଟୁଛନ୍ତି। ତେଣୁ ଏଇ ଯୋଉ ଖଣି ମାଫିଆ ଆଉ ପ୍ରଶାସନ ଭିତରେ ଏମିତି ଗୋଟେ ହିଚାଚ ରେଗୁଲାର ଚାଲିଥାଏ। ଅତୀତରେ ବି ପୋଲିସ ମାଡ଼ ଖାଇଛି, ପୋଲିସ ମାଡ଼ ଖାଇଛି, ବଳିଦା ବନ୍ଦରେ ମାଡ଼ ଖାଇଛି, ଆପଣଙ୍କର ଯୋଉ କଣ କହନ୍ତି ଯୋଉ ସେ ଯୋଉ କହନ୍ତି ବାଲିମିରେ ମାଡ଼ ଖାଇଛି, ବହୁ ଜାଗାରେ ମାଡ଼ ଖାଇଛି, ନିୟମ ପ୍ରସାଦରେ ମାଡ଼ ଖାଇଛି। ପୋଲିସ ମାଡ଼ ଖାଇବା, ପ୍ରଶାସନ ଅଧିକାର ମାଡ଼ ଖାଇବା ଭିନ୍ନ କଥା, କିନ୍ତୁ ଗୋଟେ ଆଇଏଏସ୍ ଅଫିସର ମାଡ଼ ଦବା, ମାଡ଼ ଖାଇବା ଗୋଟେ ବହୁତ ଘୋର ନିନ୍ଦାଜନକ ଘଟଣା। ଆଚ୍ଛା କଣ କହିବେ ପ୍ରକୃତରେ ଏଠି ଯୋଉ ଆଡମିନିଷ୍ଟ୍ରେସନ ଆଉ ଯୋଉ ପୋଲିସ ଭିତରେ କଣ, ଆଡମିନିଷ୍ଟ୍ରେସନ ପୁରା ଫେଲ ମାରିଯାଇଛି ଏଠି। ଆଡମିନିଷ୍ଟ୍ରେସନ ବୋଲି କିଛି ନାହିଁ, ପୋଲିସ ଭିତରେ କିଛି ରହୁନି, ପୋଲିସ ଆଡମିନିଷ୍ଟ୍ରେସନ କିଛି ସମନ୍ୱୟ ରହୁନି। ତେଣୁ ଏମିତି ଘଟଣା ଘଟିବ, ଆହୁରି ଘଟିବ, ଆଗକୁ ଆଗକୁ ଘଟିବ। ମାଫିଆ ମାନେ ଏମିତି ଘରେ ପଶିକି ବାଡ଼େଇବେ, ଏବେ କହନ୍ତି ଖଣି ଖାତାନରେ ବାଡ଼େଇଲେ, ଆସିକି ଘରେ ପଶିକି ବାଡ଼େଇବେ, ଆମେ ନିରବରେ ଖାଲି ସହିବା, ଏ ହଉଛି କଥା ଆଉ। ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଶକ୍ତି, ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ବରିଷ୍ଠ ସାମ୍ବାଦିକ ରହିଥିଲେ, ଯେହେତୁ ଯୋଉ ପ୍ରଶାସନିକ ଅଧିକାର ରହିଛି ଏବଂ ପୋଲିସ ରହିଛି ତା ଭିତରେ ତାଳମେଳ ଖାଉ ନାହିଁ ତାଙ୍କ ଭିତରେ, ଯାହାଫଳରେ ଏଭଳି ଘଟଣା କେବଳ ଏଇଥର ବାରମ୍ବାର ମଧ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଶିକାର ହୁଅନ୍ତି, ଯୋଉ ପଥର ମାଫିଆ ମାନେ ରହନ୍ତି ତାଙ୍କର ଯୋଉ ଦୌରାତ୍ମ୍ୟ ଥାଏ ସେମାନେ କିଭଳି ଭାବରେ ତାଙ୍କୁ ଆକ୍ରମଣ କରିଥାନ୍ତି। ଏବଂ ଯଦି କହିବା ପୂର୍ବରୁ ମଧ୍ୟ ନିହଲ ପ୍ରସାଦ ଘଟଣା କୁହନ୍ତୁ କିମ୍ବା ବଳଦିଆ ବନ୍ଧ ଘଟଣା କୁହନ୍ତୁ, ପୂର୍ବରୁ ମଧ୍ୟ ଏହିଭଳି ଭାବରେ ମାଫିଆ ମାନେ ଯୋଉ ତାଙ୍କର ଯାଆନ୍ତି ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ରେଡ୍ କରିବାକୁ ଯାଇଥାନ୍ତି ସେମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ତେବେ ଏଠି ଯଦି ଘଟଣା କହିବା, ତେବେ ଜଣେ ବରିଷ୍ଠ ଜଣେ ଆଇଏଏସ୍ ଅଫିସରଙ୍କୁ ଆକ୍ରମଣ କରାଯାଉଛି ଏବଂ ଆକ୍ରମଣ ହଉନି, ମରଣାନ୍ତକ ଆକ୍ରମଣ କରାଯାଉଛି, ତାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଚୁରମାର କରି ଦିଆଯାଉଛି ଏବଂ ଗାଡ଼ିକୁ ମଧ୍ୟ ପୁରା ଭଙ୍ଗାରୁଜା କରାଯାଉଛି। ଏବଂ ଯଦି କହିବା ଅଧିକାରୀ ଜଣକ, ଏଠି ପ୍ରଶ୍ନ ଉଠୁଛି କାହିଁକି ଏତେ ସମୟ ଯାଏ ସେ ନିଶ୍ଚିତ ରୂପେ ସେଇଟା ତ ପ୍ରଶ୍ନ ଉଠୁଛି ଯେ ଏଠି କଥା ହେଉଛି ଯେ ଜଣେ ଆଇଏଏସ୍ ଅଧିକାରୀ ସିଏ କେମିତି ନାଚାର ପୁରା ମାଫିଆମାନଙ୍କ ଆଗରେ ଏତଲା ଦେଉନାହାନ୍ତି 15 ଘଣ୍ଟା ଧରି, କ'ଣ ଇଏ ପ୍ରଥମ ଘଟଣା ନୁହେଁ। ଯାଜପୁରରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯିଏକି ଥିଲେ ଏନ୍ଫୋର୍ସମେଣ୍ଟ ଅଫିସର ତାଙ୍କ ଉପରେ ଆଟାକ୍ କରାଯାଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଛି, ପ୍ରଶାସନ ଏଠି ପୁରା ନାଚାର ହେଉଛି ମାଫିଆମାନଙ୍କ ଆଗରେ। ମୁଁ ଆସିବି ବିପ୍ଳବ ପ୍ରକାଶ ମହାନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ମଧ୍ୟ ଅଛନ୍ତି, କିନ୍ତୁ ତା ପୂର୍ବରୁ ଯିବାକୁ ଚାହେଁ ଆଇନଜୀବୀ ସୁଧୀର ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କ'ଣ ଏମିତି ଘଟିଛି ସୀତ ମହାନ୍ତି, ଯେ ପ୍ରଶାସନ ପୁରା ନାଚାର ରହୁଛି, ପୋଲିସ ନାଚାର ମାଫିଆମାନଙ୍କ ଆଗରେ, ପ୍ରଶାସନିକ ଅଧିକାରୀମାନଙ୍କୁ ଆଟାକ୍ ହେଉଛି ବିଭିନ୍ନ ସ୍ଥାନରେ, ପୋଲିସ ଆକ୍ସନ୍ ନେଉନାହିଁ, ଇଏ ମାଫିଆମାନଙ୍କର ଏତେ ଦୌରାତ୍ମ କୋଉଠୁ, ଏତେ ସାହସ କୋଉଠୁ ପାଉଛନ୍ତି ସେମାନେ? ନାଇଁ ଏଇଲେ ବର୍ତ୍ତମାନ ସମଗ୍ର ଶାସନଟା ଦୁର୍ବଳ ହେଇଯାଇଛି, ତାର ଉଦାହରଣ ମୁଁ ଆପଣଙ୍କୁ ଦଉଛି। ଏଇ କଥା ଯେତେବେଳେ ସର୍ବେଶ୍ୱର ବେହୁରିଆ ଯାଜପୁରରେ ବିଭିନ୍ନ ଜାଗାରେ ଚୋରି ହଉଥିଲା ଏ ଖଣି ଖାଦାନ, ତାକୁ ଯେତେବେଳେ ସେ ଡିସ୍କ୍ଲୋଜ୍ କଲେ ତାଙ୍କ ଉପରେ ବୋମା ମାଡ଼ ହେଲା। ସାଧାରଣ ଲୋକଙ୍କ ଉପରେ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କ ଉପରେ ମଧ୍ୟ ସିଭିଲ ସୋସାଇଟି ବାଲା ତାଙ୍କ ଉପରେ ମାଡ଼ ହଉଛି, ଅଫିସର ମାନଙ୍କ ଉପରେ ମଧ୍ୟ ମାଡ଼ ହଉଛି, ପୁଲିସ ବାଲା ଉପରେ ମାଡ଼ ହଉଛି। କୋଉମାନଙ୍କ ଉପରେ ମାଡ଼ ହଉଛି? ଯେଉଁମାନେ ସାଲିସ କରୁନାହାନ୍ତି, ଯିଏ ସାଲିସ କଲା ତମର ଅଧେ ଆମର ଅଧେ, ଆଉ ତାର ସାଲିସ ହେଇଗଲା ଅଫିସରଙ୍କ ଭିତରେ ପୁଲିସ ଭିତରେ। ତେଣୁ କଥାଟା ହଉଛି ଯୁଗେ ଯୁଗେ ଚୋରି ହଉଥିଲା, ଚୋରି ହଉଛି ନିଶ୍ଚିନ୍ତ, ତାକୁ କେତେ ଦୂର ଆମେ ଧରିବା? ଆମର ପୁଲିସ ପ୍ରଶାସନ, ଆମର ବିଚାର ବିଭାଗ ପ୍ରଶାସନ, ଆମର ପ୍ରଶାସନିକ ଅଧିକାରୀ ମାନେ ଉଚ୍ଚସ୍ତରରେ ଯୋଉମାନେ ରହିଲେ ସେ ଯେତେ ଆକ୍ଟିଭ ହେବେ
ସେତେ ଏଇଟା କମିବ। ଏଇଲେ ବର୍ତ୍ତମାନ ରାଜନୈତିକ ଲୋକମାନେ ଉପଯୁକ୍ତ ସମ୍ମାନ ପାଉନାହାନ୍ତି। ହ୍ୟାଲୋ ଆଇନେ ବର୍ତ୍ତମାନ ହ୍ୟାଲୋ ଆଜ୍ଞା କୁହନ୍ତୁ କୁହନ୍ତୁ ଯାଇନେ ବର୍ତ୍ତମାନ ରାଜନୈତିକ ବିଶେଷ ବିଜେଡି ସରକାରଙ୍କ ଅମଳରେ ରାଜନୈତିକ ଲୋକମାନେ ଉପଯୁକ୍ତ ସମ୍ମାନ ପାଉନାହାନ୍ତି। ତେଣୁ ସେମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ବାବଦରେ ଗାଡ଼ିଆ ନ କରିକିରି ବିଲ୍ କରିବା, ରାସ୍ତା ନ କରିକିରି ନେଇଯିବା, ଆମେ ଖଣି ଖାଦାନକୁ ଚୋରି କରିକିରି ଏମିତି ନବା, ପୁଲିସ ସାଙ୍ଗେ ହାତ କରି କ୍ଷମତାର ଅପବ୍ୟବହାର କରି କେମିତି କଣ କରିବା, ସେମାନେ ତ ନିଜେ ସମ୍ପୃକ୍ତ ରହୁଛନ୍ତି, ଏଥିରେ କାହାକୁ ଧରିବ। ଆମ ସରକାର ଲୋକାୟୁକ୍ତ ତିଆରି କଲେ ଆନା ହଜାରେ, ଯେତେ ଚୋର ଆସିଲେ ସମସ୍ତଙ୍କ ଆଖିରେ ଯାଜପୁରର ଯେତେ କେସ୍ ଦାଖଲ ହେଲା, ଅନ୍ୟାନ୍ୟ ଅଞ୍ଚଳରେ ଯେତେ କେସ୍ ଦାଖଲ ହେଲା ଏଇ ଖଣି ଖାଦାନ ଉପରେ, ସବୁ ଗୁଡିକ ଅତ୍ୟନ୍ତ ଭାବେ ସାଧୁ ଲୋକ ଯୋଉମାନେ ଚୋରି କରୁଛନ୍ତି, ଇଏ ଯିଏ ଆସୁ ଯଦି ଦରଖାସ୍ତ କରିବାକୁ ଲୋକାୟୁକ୍ତଙ୍କ ପାଖରେ, ସେମାନେ ସବୁ ଚୋର ଲୋକାୟୁକ୍ତ ଦେଖୁଛନ୍ତି, ଯୋଉଥିପାଇଁ ତାଙ୍କର ହଜାର ହଜାର କେସ୍ ଦାଖଲ କରୁଥିଲା, ଏଣେ ଶୁଣୁ ବୋଲି ଆଜି ଖବରକାଗଜ ବାହାରିଛି। ତେଣୁ ଯଦି ଗୋଟିଏ ପୁଲିସ ଅଫିସର ଯଦି ଟାଣ ହେଲା, ତା ଡ୍ରାଇଭରଟି ସାଙ୍ଗରେ ମୁଖ୍ୟମାନଙ୍କର ସାଙ୍ଗ ଅଛି, ଗାଡି ପୁଲିସ ଥାନାରୁ ବାହାରିଲା ମାନେ ଡ୍ରାଇଭର କହିଦେଲା। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିଛି ଜଟଣୀ ଓ ଅନ୍ୟାନ୍ୟ ଅଞ୍ଚଳ ମାଫିଆ ମାନେ ଡ୍ରାଇଭର ମାନଙ୍କୁ ହାତ କରିଥାନ୍ତି। ଡ୍ରାଇଭର ମାନେ କୁଆଡେ ଯିବେ ପୁଲିସ ଇନଫର୍ମେସନ ଦେବା ପରେ ସେମାନେ ତାକୁ କହିଦେବ କଣ ଦେବେ ଯାଉ। ତେଣୁ ସେ ତ ଗରିବ ଲୋକ, ଅଳ୍ପ ଦରମା ପାଉଛନ୍ତି, ତେଣୁ ସେମାନେ ସାଲିସ କରିଦେବା ସ୍ୱାଭାବିକ। ତେଣୁ ଆମର ଯୋଉମାନେ ଉଚ୍ଚ ଅଧିକାରୀ ରହିଲେ, ସରକାରଙ୍କର ପଲିସି ବିଶେଷ ଭାବେ ଢେଙ୍କାନାଳ ମନ୍ତ୍ରୀ ଅଛନ୍ତି, ତାଙ୍କ ଲୋକମାନେ ମନ ଇଚ୍ଛା କାରବାର କରୁଛନ୍ତି, ଯାହା ପାରୁଛନ୍ତି ତାହା ଆଣୁଛନ୍ତି। ମୋର ଜଣେ ଅତ୍ୟନ୍ତ ରିଲେସନ ଲୋକ ସେଠି ଏସ୍ପି ଥିଲେ, ମୁଁ ତାଙ୍କୁ କହିଲି ଆଜ୍ଞା ଆପଣ କାହିଁକି ଏକୁ ସବୁ ଧରୁନାହାନ୍ତି, ଜଣେ ଆର୍ଟିଆଇ କର୍ମୀକି ବାଡ଼େଇକିରି କେନାଲ ବନ୍ଧୁକୁ ନଈ ବ୍ରିଜ ଉପରକୁ ଫୋପାଡ଼ି ଦେଲେ ଫ୍ରି ହବ ବୋଲି, ଏଇ ଖଣିମାନଙ୍କ ବୃଦ୍ଧରେ ଲଢୁଥିଲେ। ମୁଁ କହିଲି ଆମେ କଣ କରାଯିବ, ଆପଣ ଟିକେ ସାହାଯ୍ୟ କରୁନାହାନ୍ତି, ଆମେ କଣ କରିବୁ ସାହାଯ୍ୟ, ତା ଉପର ଲୋକ ତ ଚାହୁଁନାହାନ୍ତି, ଆମେ କଣ କରିବୁ। ତେଣୁ ଇଏ ଗୋଟେ ପଟେ ଦୁର୍ନୀତି, ଗୋଟେ ପଟରେ ଦୁର୍ନୀତିକି ନ ଧରିବା, ଦୁର୍ନୀତିକି ଘୋଡ଼େଇବା ଏବଂ ସରକାର ଦୁର୍ବଳ ହବା। ତେଣୁ ଯୋଉଥିପାଇଁ ଖଣି ଖାଦାନ ସରକାରଙ୍କ ଦେଶ ହିତରେ ନ ଲାଗି ବର୍ତ୍ତମାନ ଅହିତରେ ଲାଗୁଛି। କିଏ କୋଉଠୁ ଖୋଲୁଛି, ଯାହା ଇଚ୍ଛା ହେଲା ସେ ବାଲି ସେଠି ଖୋଲିଲା, ଚାହିଁଲା ଦେଇଥିଲା ମୋରମ ଚିପ୍ସ ବାଲି, ଇଏ ତ ନିଶ୍ଚୟ ଲୋକଙ୍କ କଥା ହଉଛି। ତ ମହାନ୍ତି ଏଠି ସରକାରଙ୍କର ହଜାର ହଜାର କୋଟି ଟଙ୍କାର ଇଏ ଏହାଦ୍ୱାରା ରାଜସ୍ୱ ଲସ୍ ହେଉଛି, ତ ତା ସତ୍ତ୍ୱେ ରାଜସ୍ୱ ବିଭାଗ ମଧ୍ୟ ତତ୍ପର ହେଉନାହିଁ। କଥା ହେଉଛି, ଠିକ୍ ଅଛି ଆପଣ କହିଲେ ଯେଉଁ କଥା ଯେ ପୋଲିସର ସିଏ ଅଧିକାରୀ ଆକ୍ଟିଭ ହେଲେ ସିଏ ଡ୍ରାଇଭରକୁ ଧରିକି କାମ କରାଇ ନେଉଛି, କିନ୍ତୁ ଘଟଣାଟା ଘଟିବା ପରେ ପୁରା ବ୍ୟବସ୍ଥା ଏମାନେ ଏତେ ନାଚାର କେମିତି ହେଇଯାଉଛନ୍ତି, ନାଚାର ହେଉଛନ୍ତି କାହିଁକି, ସୁର ଜାଣିନି ଅନ୍ଧାର ରାତିରେ ବାଡ଼ି ବୁଲେଇଲେ ବାଡ଼ି କାହା ଠେଇଁ ବାଜିବ, କିଏ ଆଇଏସ୍ କିଏ ଓଏସ୍ କିଏ ଚିଫ୍ ସେକ୍ରେଟେରୀ, ଚୋର କାହିଁ ଆଣିବ, ଚୋର ଲାଗିବ ଜାମା ପଲା ପିନ୍ଧିଛି ଗୋଟେ ଅଫିସର ପୋଲିସ ସରକାରୀ ଲୋକ ଗୋଟେ ଆଇଛି ତାକୁ ବାଡ଼େଇଲେ, କିନ୍ତୁ ପ୍ରଶ୍ନ ହଉଛି ଆଇଏଏସ୍ କୁ ବାଡ଼େଇଲେ କି ଓଏସ୍ କୁ ବାଡ଼େଇଲେ, ସେ ବଡ କଥା ନୁହଁ, ସେ ସରକାରୀ କର୍ମଚାରୀଙ୍କୁ ବାଡ଼େଇଲେ, ସରକାରୀ କର୍ମଚାରୀ ବାଡ଼େଇଲେ ମଧ୍ୟ ଆପଣ ଯୋଉ ପ୍ରଶ୍ନଟା କଲେ, 15 ଘଣ୍ଟା କଲ କାହିଁକି ଏତଲା ଦାଖଲ ନହେଲା, କାହା ଚାପରେ ଏତଲା ଦାଖଲ ନହେଲା, ଆଟଲିଷ୍ଟ ମାଡ଼ ଖାଇଲେ ତ ଏତଲା ନିଶ୍ଚୟ ହବ, ତାପରେ ଦେଖାଯିବ। ଯେତେବେଳେ ହେଲା ଚୋରି ଯେତେବେଳେ ହଉଛି ଧରା ତ ଯିବ, ଧରିଲେ କୋଉ ଜାଗାରେ ମାଡ଼ ଖାଇବେ, କୋଉ ଜାଗାରେ ଧରା ପଡ଼ିବେ, କୋଉ ଜାଗାରେ ଆଦାୟ ହବ, କୋଉ ଜାଗାରେ ବନ୍ଦ, ଏମିତି ବହୁ ପ୍ରଶ୍ନ ଆସିବ। ତେଣୁ ଆପଣଙ୍କର ଯୋଉ ପ୍ରଶ୍ନ, 15 ଘଣ୍ଟା ବେଳ କାହା ଚାପରେ ଜଣେ ଆଇଏଏସ୍ ଅଧିକାରୀ ତଳ କର୍ମଚାରୀ ନୁହନ୍ତି ନୀରବ ରହିଲେ କାହିଁକି, ମାଡ ଯୋଉ ଯିଏ ଦେଲା ସେ ଆଇଏଏସ୍ ଜାଣିନି କି ଓଏସ୍ ଜାଣିନି କି ଜାଣିନି, ସେ ଆଗକୁ ସରକାରୀ କର୍ମଚାରୀ ତା ବଢେଇଲା, ସେଇଟା ବଡ କଥା ନୁହେଁ, କିନ୍ତୁ ଇଏ ଏଡ଼େ ବଡ କର୍ମଚାରୀ ହେଇକି କାହିଁକି ଏତେ ସେ କଣ ଇଂଲିଶ ଜାଣିନଥିଲେ, ପାଠ ଜାଣିନଥିଲେ, ଆଇନ ଜାଣିନଥିଲେ, ସେଇଟା ହିଁ ପ୍ରଶ୍ନ, ସେଇଟା ହିଁ ପ୍ରଶ୍ନ ଯେ ଯୋଉ କଥା କୁହାଯାଉଛି ସେ ଚାପରେ ଥିଲେ, କିଏ ଚାପ ଦଉଛି, କିଏ ମାଫିଆ ମାନଙ୍କୁ ସହିଲା ଭଳିଆ କାମ କରୁଛି, ଜଣେ ଆଇଏଏସ୍ ଅଧିକାରୀଙ୍କ ଉପରକୁ ମାଡ଼ ହେଉଛି, ତାପରେ ଚାପ ପଡ଼ୁଛି, ଜିଲ୍ଲାପାଳ କହୁଛନ୍ତି ଆମେ ଜାଣିନୁ, ଇଏ ବଡ଼ ବିଚିତ୍ର ସ୍ଥିତି ତିଆରି କରିଛି। ମୁଁ ସହିତ ସୁଧୀର ମହାନ୍ତି ଆପଣଙ୍କ ପାଖକୁ ଫେରିବି, ଆମ ପ୍ରତିନିଧି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରକାଶ ମହାନ୍ତି। ପ୍ରକାଶ, ବାଲେଶ୍ୱରରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା ଯେ ମରମ ଖାଦାନଗୁଡ଼ିକୁ କିଭଳି ଭାବରେ ଲୁଟ୍ କରାଯାଉଛି, ଏବଂ ସେଥିରେ ମଧ୍ୟ ସେଭଳି ଭାବରେ ଅଭିଯୋଗ ଆସିଥିଲା ଯେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ, ମାଫିଆମାନେ ମାଲାମାଲ ହେଉଛନ୍ତି, ଜଙ୍ଗଲ ଜମିକୁ ତାଡ଼ିକି ସଫା କରିଦେଉଛନ୍ତି, ଇଏ କଥା କ'ଣ ସେଠାକାର ସ୍ଥାନୀୟ ପ୍ରଶାସନ ଜାଣୁନି?
ଦେଖନ୍ତୁ ଶକ୍ତିଶାଳୀ କେବଳ ଏ ଢେଙ୍କାନାଳରେ ଯେ ସରକାରୀ ଅଫିସର ଜଣଙ୍କ ମାଡ଼ ଖାଇଲେ ବା ବରିଷ୍ଠ ଅଫିସର ଜଣେ ମାଡ଼ ଖାଇଲେ ସରକାରଙ୍କର କଥା, ଏକଥା କେବଳ ଢେଙ୍କାନାଳ ନୁହେଁ, ଏହା ପୂର୍ବରୁ ବିଗତ ଦିନମାନଙ୍କରେ ଆପଣ ଜାଣିଥିବେ ବାଲେଶ୍ୱର ଜଳେଶ୍ୱରରେ ମଧ୍ୟ ଜଣେ ବିଡ଼ିଓଙ୍କୁ ମାଫିଆମାନେ ମାଡ଼ ମାରିଥିଲେ ଏବଂ ନୀଳଗିରିରେ ମଧ୍ୟ ବିଡ଼ିଓଙ୍କୁ ମାଡ଼ ମାରିଥିଲେ, ତା ସହିତ ରେମୁଣା ଅଞ୍ଚଳରେ ଯିଏ ବିଡ଼ିଓ ଅଛନ୍ତି ତାଙ୍କୁ ମାଡ଼ ମାରିଥିଲେ। ଅର୍ଥାତ୍ ଇଏ ସବୁ ଜାଗାରେ ମାଫିଆମାନେ ସରକାରୀ ଅଫିସରଙ୍କୁ ମାଡ଼ ମାରୁଛନ୍ତି। ଯଦି ଆମେ ସିଧାସଳଖ ଗୋଟେ କଥା କହିପାରିବା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଶାସନ କାଳରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ପୁରା ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି ଏବଂ ଆଇନକୁ ସମ୍ପୂର୍ଣ୍ଣ ଭାବେ ସରକାର ଖୋଲାଖୋଲି ଭାବେ ଲୋକମାନଙ୍କୁ ସମସ୍ତେ ଜଣେଇକି ଦେଉଛନ୍ତି ଯେ କି ମାଫିଆମାନେ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ସରକାର ପାଇଁ ଶେଷ ନିଷ୍ପତ୍ତି। ଅର୍ଥାତ୍ ସେଇପାଇଁ ମାଫିଆମାନେ ଯେଉଁ ଜାଗାରେ ସରକାର ହୁଅନ୍ତୁ ବା ବେସରକାରୀ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ ବା ଯେଉଁମାନେ କୁହନ୍ତୁ ସାଧାରଣ ଲୋକମାନେ ଯିଏ ମୁଖିଲା ସେମାନେ କୁହନ୍ତୁ, ସେମାନଙ୍କୁ ଖୋଲାଖୋଲି ଭାବେ ଦିନେ ଦୁଇ ପରେ ମାରୁଛନ୍ତି, ହାଣୁଛନ୍ତି, କାଟୁଛନ୍ତି, ଲୁଟ୍ କରୁଛନ୍ତି, ଏସବୁ କଥା ସରକାରଙ୍କୁ ଭଲ ଭାବରେ ଜଣାଅଛି। ନିଶ୍ଚିତ ସକ୍ତା ଏକ ସୂଚନା ଦେବା ପାଇଁ ଚାହିଁବି ଯେଉଁଭଳି ଭାବେ ଆଜି ଏକ ଘଟଣା ଯେଉଁ ଜାଗାକୁ କି ମୁଁ ଏକ ମୋରମ ଗୋଟେ ଜାଗାରେ ବାଲେଶ୍ୱର ଜିଲ୍ଲାରେ ଗୋଟେ ଜାଗାରେ ମୋରମ ମାଟି ଏବଂ ବାଲି ଏ ସମ୍ପୂର୍ଣ୍ଣ ଲଘୁ ଖଣିଜ ସମ୍ପଦ, ରାତି ପାଇଲା ବେଳକୁ ଲୋକଙ୍କ ଜମିରେ ମାଟି ରହୁନି, ମରମ ରହୁନି, ସେ ଜମି ପୋଖରୀ ହେଇଯାଉଛି। ଅର୍ଥାତ୍ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ବା ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁ ରାସ୍ତା ଦେଇକି କି ଜିଲ୍ଲାର ସବୁ ବରିଷ୍ଠ ଅଫିସର କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ବିଧାୟକ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସମସ୍ତେ ଯିବା ଆସିବା କରୁଛନ୍ତି ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ ଶହ ଶହ ଟ୍ରିପ୍ ମରମ ସେମାନେ କାଣ୍ଡି କରୁଛନ୍ତି ଏବଂ ଶହ ଶହ ଟ୍ରିପ୍ ସେମାନେ ନବା ଆଣିବା କରୁଛନ୍ତି। ଏ ସବୁ କଥା ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ସମସ୍ତ ତହସିଲ ବିଡ଼ିଓ, ତହସିଲଦାର ଏ ସମସ୍ତଙ୍କୁ ଜଣାଅଛି, କିନ୍ତୁ ସେମାନେ ସବୁ ନାଚାରେ ଏଇଥିପାଇଁ ଯେ କି ରାଜ୍ୟ ସରକାରଙ୍କର ଯେଉଁ ପାୱାରଫୁଲ ମନ୍ତ୍ରୀମାନେ ରହିଲେ, ଯେଉଁମାନେ ନେତା ରହିଲେ, ଯେଉଁମାନେ ଶାସନ ବ୍ୟବସ୍ଥାକୁ ଚଳାଉଛନ୍ତି, ସେମାନେ ସିଧାସଳଖ ମାଫିଆମାନଙ୍କୁ ସିଧାସଳଖ ଭାବେ ପୁରା ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେମାନଙ୍କୁ ଆଇନର ଉର୍ଦ୍ଧ୍ୱରେ ବୋଲି ଭାବିକି ସେମାନଙ୍କୁ ଯେଉଁ ନିଷ୍ପତ୍ତି ଦେଇଛନ୍ତି ବା ପରମିସନ ଦେଇଛନ୍ତି, ସେମାନେ ଆଜିକାଲି କାହାକୁ ମାନିବା ପାଇଁ ଖାତିର ନୁହନ୍ତି। ଯେଉଁ କଥାରେ ଅଛି, ଯିଏ ଯାହା ପାଇଁ ଗାତ ଖୋଳିବ ସେଇ ଗାତରେ ପଡ଼ିବ। ଅର୍ଥାତ୍ ଆପଣ ଜାଣିଥାନ୍ତୁ ଯେଉଁ ସରକାରୀ ବାବୁମାନେ ଯେଉଁ ମାଫିଆମାନଙ୍କୁ ମଧୁଚନ୍ଦ୍ରିକାରେ ସେମାନଙ୍କ ଯେଉଁ ରାଜସ୍ୱ ସରକାରଙ୍କ ହାନି ହେଉଛି ବା ଯେଉଁ ରାଜସ୍ୱ ସରକାର, ଆଉ ଗୋଟେ କଥା ମଧ୍ୟ ଏଠି କହିବି, ଏ ଯେଉଁ ରାଜସ୍ୱ ହାନି ହେଉଛି ଏ ରାଜସ୍ୱ ସିଧାସଳଖ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି କ୍ୟାମେରା ଆଗରେ ନ କହିଲେ ମଧ୍ୟ ଯାହା ଆମ ସହିତ କଥାବାର୍ତ୍ତା ହେଉଛନ୍ତି ବା ଆମକୁ ସୂଚନା ଦେଉଛନ୍ତି। ଇଏ ଯେଉଁ ରାଜସ୍ୱ ଲୁଟ୍ ହେଉଛି ସିଧାସଳଖ ରାଜ୍ୟ ସରକାରଙ୍କର ନିର୍ବାଚନୀ ପାଣ୍ଠିକୁ ସିଧାସଳଖ ଭାବେ ଯାଉଛି। ଅର୍ଥାତ୍ ଯେତେବେଳେ ରାଜ୍ୟରେ ଯେକୌଣସି ଜାଗାରେ ନିର୍ବାଚନ ହେଉଛି, ଯେଉଁ ଟଙ୍କା କଥା ଲୋକମାନେ ଉଠୁଛନ୍ତି, ଭୋଟ ନୋଟ୍ ବଦଳରେ ଭୋଟ ଦେଉଛନ୍ତି ଲୋକ, ଇଏ ସିଧାସଳଖ ପଇସା ସେଠାରେ ଖର୍ଚ୍ଚ ହେଉଛି। ତ ଯେତେବେଳେ ଏସବୁ ରାଜ୍ୟ ସରକାରଙ୍କ ଯେଉଁ ନିର୍ବାଚନ ପାଣ୍ଠିକୁ ଯେତେବେଳେ ଏତେ ମୋଟା ଆଙ୍କର ପଇସା ଯାଉଛି, ରାଜ୍ୟ ସରକାର ମାଫିଆମାନଙ୍କୁ କେମିତି ବା ସୁଯୋଗ ନଦେବେ ବା ସାହସ ନଦେବେ? ଆଉ ମାଫିଆମାନେ କାହିଁକି ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ସରକାରୀ ଅଫିସରମାନେ ଅଛନ୍ତି, ସରକାର ଯେଉଁ ଯେ ଲୋକ ମୁହଁ ଖୋଲିବ ତାଙ୍କ ଉପରେ ସିଧାସଳଖ ଏଇଭଳି ଭାବେ ମରଣାନ୍ତକ ଆକ୍ରମଣ କରିବେ, ମାରିବେ, ଧରିବେ ଏବଂ ଲୁଟିବେ, ଏବଂ ରାଜ୍ୟ ସରକାର ଏଥିରେ ଚୁପ୍ ରହିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ ବା ଲୋକମାନଙ୍କର କଥା ଠିକ୍ ଏଇଭଳି। ଯେତେବେଳେ ଜଳେଶ୍ୱର ବିଡ଼ିଓଙ୍କ ଉପରେ ମାଡ଼ ହେଲା, ନୀଳଗିରି ବିଡ଼ିଓଙ୍କ ଉପରେ ମାଡ଼ ହେଲା, ରେମୁଣାର ପୂର୍ବରୁ ଯେତେବେଳେ ରେମୁଣା ତହସିଲଦାରଙ୍କ ଉପରେ ମାଡ଼ ହେଲା, ସେତେବେଳେ ଯେଉଁଭଳି ଭାବେ ଆଜି ଢେଙ୍କାନାଳ ବରିଷ୍ଠ ଆଇଏଏସ୍ ଅଫିସର ଯିଏକି ମାଡ଼ ଖାଇଲେ, ସେ ଯେତେ 15 ଘଣ୍ଟା ପରେ ବି ଏଫ୍ଆଇଆର୍ ଦେବେ ନା ରହିଛନ୍ତି। ଅର୍ଥାତ୍ ଯେଉଁ ଚାପ ସିଧାସଳଖ ଆମେ କହିପାରିବା ବା ଲୋକମାନେ ଅଭିଯୋଗ କରୁଛନ୍ତି, ଏ ଚାପ ସିଧାସଳଖ ସରକାରଙ୍କ ଉପରେ ଯେ ମୁଖ୍ୟ ଅଛନ୍ତି, ରାଜ୍ୟର ମୁଖ୍ୟ ଅଛନ୍ତି, ସେ ମୁଖିଆଙ୍କ ପାଖରୁ ଆସୁଛି ଯେ କଥା ଚାପି ଯିବ କି ନାହିଁ ସେତେ ମଧ୍ୟ ଅପେକ୍ଷା କରନ୍ତୁ। ଯଦି ଆମେ ଏଫ୍ଆଇଆର୍ ଦେବା, କ'ଣ ଏଫ୍ଆଇଆର୍ ଦେବା? ଯେ ଏଫ୍ଆଇଆର୍ ଦେବା ଆମେ, ସେ ଏଫ୍ଆଇଆର୍ ଯେମିତି ଆମର ଯେଉଁମାନେ ମାଫିଆମାନେ ଅଛନ୍ତି ସେମାନଙ୍କୁ ଖସି ଯିବା ପାଇଁ ଗୋଟେ ପ୍ରକାର ସୁବିଧା ସୁଯୋଗ କେଉଁଭଳି ଭାବେ ମିଳିବ, ସେହି ପ୍ରକାର ଭାବରେ ନିଷ୍ପତ୍ତି ହେବା ପରେ ହୁଏତ କୌଣସି ଗୋଟେ ଗୋଟେ ଜାଗାର ସେ ଜାଗାରେ ସରକାରୀ ବାବୁମାନେ ଏଫ୍ଆଇଆର୍ ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯିଏ ଏଥିରେ ଧରା ପଡ଼ୁଛି ସେ ସହଜରେ ଖସି ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଲୁଟ୍ କରୁଛି ବା ଲଘୁ ଖଣି ସମୟ ଲୁଟ୍ କରୁଛି ବା ଯେଉଁ ଦାଦାଗିରି କରୁଛି ବା ସରକାର ଅଫିସର ମାନୁଛି ତାର ସାହସ ଅଧିକ ଦ୍ୱିଗୁଣିତ ହେଉଛି ଏବଂ ସେ ଭଲ କିଣି ଜାଣୁଛି ଯେ କି ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଭୟ କରୁଛନ୍ତି ଏବଂ ପୋଲିସ ଆକ୍ସନ ନେଉନାହିଁ, ପ୍ରଶାସନିକ ଅଧିକାରୀମାନେ ନାଚାର ହେଉଛନ୍ତି, ତ ମାଫିଆମାନଙ୍କର ଦୁରାତ୍ମା ବଢ଼ିବା, ସାହସ ବଢ଼ିବାଟା ସ୍ୱାଭାବିକ କଥା। ଏ ପ୍ରସଙ୍ଗରେ ଆଗକୁ ଚର୍ଚ୍ଚା ଜାରି ରଖିବା, କିନ୍ତୁ ସଭା ହେଉଛି ଗୋଟେ ଛୋଟ ବିରତିର। ତ ଯେଉଁଭଳି ଭାବରେ ଆମେ ଚର୍ଚ୍ଚା କରୁଛେ ଯେ ମାଫିଆମାନଙ୍କର ଦୌରାତ୍ମ୍ୟ ବଢ଼ୁଛି, ଉତ୍ପାତ ବଢ଼ୁଛି, ପୋଲିସ ପ୍ରଶାସନ ନାଚାର, ଏବଂ ୟା ପଛରେ ସରକାରୀ ପ୍ରୋତ୍ସାହନ ପରୋକ୍ଷରେ ରହିଥିବା କଥା ମଧ୍ୟ ଅଭିଯୋଗ ଆସୁଛି। ଢେଙ୍କାନାଳ କଥା ଯେଉଁଭଳି ଭାବରେ ଜଣେ ଆଇଏଏସ୍ ଅଧିକାରୀଙ୍କ ଉପରେ ଆଟାକ୍ ହେଉଛି, ସିଏ ଚାପରେ ଆସୁଛନ୍ତି, ଏତଲା ଦେଉନାହାନ୍ତି, 15 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାପାଳ କହୁଛନ୍ତି ଆମେ ଜାଣିନୁ ଏବଂ ଆକ୍ସନ ନିଆଯାଇପାରୁନାହିଁ, ସେମାନେ କେମିତି ସାହସ କରୁଛନ୍ତି ଆଟାକ୍ କରିବା ପାଇଁ,
ये हूँ सब सब बड़ कथा विप्लव मुझे चाहे जो गुंडरापसी जो अटैक है से जो खादान से बेआईन भाव में चली था ना से लाइसेंस प्राप्त खादान थिला एवं द्वितीय कथा है जिते बड़े अधिकारी गले सांगरे पुलिस को नहीं जावा कथा पुलिस को कहीं नहीं नथिले हाँ निश्चित भाव देख शक्ति जी कह पथर खदान गुड़ चलती ढेकाना हूं तो किसी को लीज मिले अनेक खन रही जार लाइसेंस ना जी कह जो माफिया मैंने रही जो किसी एरिया से लाइसेंस मिलूक काटा बदल में जो पाख रही शह शह एकर जमी से गुडा काटि पकाउं जहा फल लक्ष कोटी कोटी टकर राजस्व हानि हो तो जेहेतु खबर पाई जो उपजिलापाल रही प्रोबेशन भाव में दायित्व खबर मान अच्छा से खबर पाई जाते चढ़ाऊ करवा को ही आक्रमण होता तेज से जब कह सहित पुलिस को लेकिन जा ना जहा फल हे तो माफिया मैंने एक सुजोग पाईले आक्रमण कर सुजोग पाई माफिया मैंने लघुलुआन करते जो दुईटा गाड़ी रही जो बोलर गाड़ी यूज कर नष्ट कर चित्र देखु सामने जो गाड़ी दुटा थी पक्षपटे माफिया मैंने भयंकर भाव आक्रमण करते पथर पछि गाड़ी उपरूर आउ किसी जो रही थे जो मैंने एंजोड़ जो अधस्तन कर्मचारी मैंने एंजोड़ किसी लोकर जहाँ सूचना पाथिलु अवश्य से लोकों पाख को आम बर्तमान आम सुधा बर्तमान पहुंची पार नुन कौटे बर्तमान ठीक कर तार कौन प्रकार सूचना ना कि आम पाखे एति सूचना अच्छी से गुरुतर भाव से आहत होती गोड़ फ्राक्चर होता जहाँ सूचना मिल पाऊ आउ गोटे कथा जो कह एक सूचना आसूला जे आक्रमण होता साढ़े दस टा समय पुलिस को इनफर्म करते अधिकारी मात्र पुलिस विलंब कर घटना पहुंचवे जहा फल अधिकारी मैंने मुकुलिया कि समय कष्ट व्यापार होता पर अवश्य पुलिस घटनास्थल पहुंची से उद्धार कर मेडिकल भर्ती कराइला किंतु वर्तमान सुधा से कौटे अच्छा जो मानने एंजोड होती कौटे अच्छा तार वर्तमान सुधा कौन प्रकार पता ना ये अति सांघातिक कथा जे एटी मरणातक आक्रमण करछंती एंजोड होछंती एटी पुलिस खबर दिया जीवा पर पुलिस पहुँचुनी एवं निजे जे कि आईएएस अधिकारी उपजिलापाल सीए खबर दौना पंद्रह घंटा पर्यंत जिलापाल पाखे खबर ना तो ये प्रकृति में कौन चली माफिया मानकर पावर एते एवं ता आगरे पूरा व्यवस्था नाचार ये बड़ा प्रश्न उठाई जे यदि माफिया मानक कब्जा ये भाव में चलो से मनमानी करेंगे माड़ मारे आक्रमण करेंगे ता सत्वे पुलिस प्रशासन चुप बस राज्य आईन व्यवस्था कड़क जाऊँगी ये बड़ा प्रश्न चिन्ह छिड़ा कर बहुत बहुत धन्यवाद प्रकाश विप्लव एवं सहित सुधीर महांती आईनजीवी आम सहित जोड़ी होते समय होती मंतव्य को ये रखा नमस्कार।